ଆଜିର ଭିଡ଼ିଓରେ ଶରୀରରୁ ପ୍ରୋଟିନ୍ ବା ଆଲବୁମିନ୍ ପାସ୍ ହେବା ଦ୍ୱାରା ଶରୀରରେ କ'ଣ କ'ଣ ସମସ୍ୟା ଦେଖାଯାଇଥାଏ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କୁହାଯାଇଛି। ଯଦି ଆପଣ ୟୁରିନ୍ ଇନଫେକ୍ସନ୍ ତା ସହିତ କିଡନୀ ରୋଗରେ ସଫରିଂ ହେଉଛନ୍ତି, ଦେନ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡ଼ିସିନ୍ ସହ 100% ସିଓର ସଟ୍ ରିଜଲ୍ଟ। ସବସ୍କ୍ରାଇବ୍ କରନ୍ତୁ ମାଇ Angel health care YouTube channel, bail ବଟନକୁ ପ୍ରେସ୍ କରନ୍ତୁ ଏବଂ ହେଲ୍ଥ ଆୟୁର୍ବେଦା ହୋମ୍ ରେମିଡିସ୍ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବର ଇନବକ୍ସରେ ଏଭ୍ରି ୱିକ୍ ପାଆନ୍ତୁ। ତ ମନୁଷ୍ୟ ଶରୀରରେ ବହୁ ପ୍ରକାରର ପ୍ରୋଟିନ୍ ରହିଥାଏ। ଆଲବୁମିନ୍ ସେଥିରୁ ଏକ ମୁଖ୍ୟ ପ୍ରୋଟିନ୍ ଅଟେ। ପ୍ରୋଟିନ୍ ଶରୀର ପାଇଁ ବହୁତ ଆବଶ୍ୟକ ଏବଂ ବହୁତ ଫାଇଦା ମଧ୍ୟ ଦେଇଥାଏ, ଯେପରିକି ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ, ମାଂସପେଶୀକୁ ଷ୍ଟ୍ରେନ୍ଥ ଦେବାରେ ହେଲ୍ପଫୁଲ୍ ହୋଇଥାଏ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ତା ସହିତ ବ୍ଲଡ଼ରେ ଥିବା ଫ୍ଲୁଇଡ଼କୁ ବ୍ୟାଲେନ୍ସ କରିବାରେ ପ୍ରୋଟିନ୍ ହେଲ୍ପଫୁଲ୍ ହୋଇଥାଏ। Healthy working kidney extra fluids and waste ମେଟେରିଆଲକୁ easily ବାହାର କରିପାରିଥାଏ। ତା ସହ ପ୍ରୋଟିନ୍କୁ କ୍ଲିନ୍ କରି ଅନ୍ୟ ଇମ୍ପୋର୍ଟାଣ୍ଟ ସବଷ୍ଟାନ୍ସକୁ ପୁଣି ବ୍ଲଡ଼ରେ ମିଶାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁ ସମୟରେ କିଡନୀ ଠିକ୍ ଭାବରେ ଫଙ୍କସନ୍ ହୋଇପାରିନଥାଏ, ଫିଲ୍ଟର ହେବାରେ ଅସୁବିଧା ହୋଇଥାଏ ଓ ଆଲବୁମିନ୍ ବା ପ୍ରୋଟିନ୍ ପରିସ୍ରା ମାଧ୍ୟମରେ ପାସ୍ ହୋଇଯାଇଥାଏ। ଅଧିକରୁ ଅଧିକ ଆଲବୁମିନ୍ ଶରୀରରୁ ବାହାରକୁ ଯିବା ଦ୍ୱାରା ଧୀରେ ଧୀରେ କିଡନୀ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଦେଖାଯାଇଥାଏ। ତ ବର୍ତ୍ତମାନ ଜାଣିବା, ଶରୀରରୁ ପ୍ରୋଟିନ୍ ବା ଆଲବୁମିନ୍ ପରିସ୍ରା ମାଧ୍ୟମରେ ବାହାରକୁ ଯାଉଥିଲେ ଆପଣଙ୍କ ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ। ବାରମ୍ବାର ପରିସ୍ରା ହୋଇଥାଏ ଓ ତା ସହ ପରିସ୍ରାରେ ବବଲ୍ସ ଦେଖାଯାଇଥାଏ ବା ଫେମ୍ପଣ ହୋଇଯାଇଥାଏ ପରିସ୍ରା, ଯଦି ଆପଣଙ୍କର ଶରୀରରୁ ପ୍ରୋଟିନ୍ ବା ଆଲବୁମିନ୍ ପରିସ୍ରା ମାଧ୍ୟମରେ ବାହାରକୁ ଯାଏ। ବହୁତ ହାଲିଆ ଲାଗିଥାଏ, ୱିକନେସ୍ ଫିଲ୍ ହୋଇଥାଏ ଓ ଦୁର୍ବଳ ମଧ୍ୟ ଲାଗିଥାଏ। କିଛି ବି କାମ କରିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଯଦି କିଛି କାମ କରନ୍ତି, ତେବେ ହାଲିଆ ଲାଗିଥାଏ ଏବଂ ଗୋଡ଼ର ସ୍ପେସିଫିକ୍ ଥାଇ ପାର୍ଟ, ଯାହାକୁ କି ଜଙ୍ଘ କୁହାଯାଏ, ସେଇ ପାର୍ଟଟି ବହୁତ ପେନ୍ ହୋଇଥାଏ। ପେଟ ଯନ୍ତ୍ରଣା ହେବାର ଲକ୍ଷଣ ଦେଖାଯାଇଥାଏ ଓ ନାଉସିଆ ବା ଓଟର ଫିଲ୍ ହେବା, ବାନ୍ତି ଲାଗିବା, ଏହିପରି ମଧ୍ୟ ଲକ୍ଷଣ ଦେଖାଯାଇଥାଏ। କିଛି ରୋଗୀଙ୍କୁ ଅତ୍ୟନ୍ତ ଧଇଁ ସଇଁ ଲାଗିଥାଏ। ପ୍ରାୟ ସମୟ ଗୋଡ଼ର ସ୍ପେଶିଆଲି ପାଦ ଏରିଆ ଫୁଲି କରି ରହିଥାଏ। ଶରୀରରୁ ପ୍ରୋଟିନ୍ ପାସ୍ ହେବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବା ଡାଇଜେସନ୍ ପାୱାର ମଧ୍ୟ କମିଯାଇଥାଏ। ତା ସହିତ ଭୋକ କମ୍ ଲାଗିଥାଏ, କିଛି ବି ଖାଇବାକୁ ଇଚ୍ଛା ହୋଇନଥାଏ। ରାତି ସମୟରେ ମସଲ୍ କ୍ରାମ୍ପସର ପରି ରୋଗର ଲକ୍ଷଣ ଦେଖାଯାଇଥାଏ। ତା ସହିତ ପ୍ରୋଟିନ୍ ପାସ୍ ହେବା ଦ୍ୱାରା ଫ୍ଲୁଇଡ୍ସର ଇମ୍ପ୍ରପର ଫଙ୍କସନ୍ ଯୋଗୁଁ ସକାଳ ସମୟରେ ଫେସ୍ ଏରିଆ ଫୁଲିବାର ଏକ ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ। ତ ଏହି ସବୁ ଲକ୍ଷଣ ଦେଖାଯାଇଥାଏ, ଯଦି ଆପଣଙ୍କ ପରିସ୍ରାରେ ପ୍ରୋଟିନ୍ ବା ଆଲବୁମିନ୍ ପାସ୍ ହେଉଛି। ତ ବର୍ତ୍ତମାନ ଜାଣିବା, କେଉଁ କାରଣ ଯୋଗୁଁ ପ୍ରୋଟିନ୍ ବା ଆଲବୁମିନ୍ ପାସ୍ ହୋଇଥାଏ। ପ୍ରଥମଟି, କିଡନୀ ଫଙ୍କସନ୍ ଠିକ୍ସରେ ହୋଇପାରୁନଥାଏ ବା କିଡନୀ ଦୁର୍ବଳ ହୋଇଗଲେ ୟୁରିନ୍ରେ ପ୍ରୋଟିନ୍ ବା ଆଲବୁମିନ୍ ପାସ୍ ହୋଇଥାଏ। ଯଦି ଡାଇବେଟିସ୍ ଆପଣଙ୍କୁ ଅଛି, ବ୍ଲଡ୍ ସୁଗର ଅନକଣ୍ଟ୍ରୋଲ ହୋଇଯାଉଛି, ୟୁରିନ୍ରେ ମଧ୍ୟ ସୁଗର ଯାଉଛି, ସେହି ସମୟରେ ମଧ୍ୟ ୟୁରିନ୍ରେ ଆଲବୁମିନ୍ ଯିବାର ଚାନ୍ସେସ୍ ଅଧିକ ରହିଥାଏ। ହାଇ ବିପି ବହୁତ ଦିନ ଧରି ରହିବା ଦ୍ୱାରା ୟୁରିନ୍ରେ ପ୍ରୋଟିନ୍ ପାସ୍ ହୋଇଥାଏ। ବାରମ୍ବାର ଜ୍ୱର ହେବା ଓ ଶରୀରରେ ପାଣିର ଲେଭେଲ କମିବା ମଧ୍ୟ ଆଲବୁମିନ୍ ପାସ୍ ହେବାର ଏକ ମୁଖ୍ୟ କାରଣ। ଯେଉଁମାନଙ୍କୁ ହାର୍ଟ ଡିଜିଜ୍ ରହିଥାଏ ବା ଓବେସିଟି ରହିଥାଏ, ସେମାନଙ୍କ ଶରୀରରୁ ଆଲବୁମିନ୍ ପାସ୍ ହେବାର ମଧ୍ୟ ଚାନ୍ସେସ୍ ଦେଖାଯାଇଥାଏ। ଏହାର ଅନ୍ୟ ଏକ ଭିଡ଼ିଓ ପବ୍ଲିଶ କରାଯିବ, ଯେଉଁଥିରେ କି ଏହି ରୋଗର ହୋମ୍ ରେମେଡି ବିଷୟରେ କ୍ଲିୟରଲି କୁହାଯାଇଥିବ। ଯଦି ଆପଣ ଏହି ରୋଗର ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଡକ୍ଟରଙ୍କ ସହ କଥା ହୁଅନ୍ତୁ ଓ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ସୁସ୍ଥ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା କୋଶ୍ଚିନ୍ ଓ ସଜେସନ୍ ରହିଲା। ଯେତେ ହୋଇପାରିବ ସେତେ ସେୟାର କରନ୍ତୁ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫେସବୁକ୍ ଗ୍ରୁପ୍ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।